ପିଜିଏନ୍ ପବ୍ଲିକ୍ ସ୍କୁଲର ପରିସରରେ ଥିବା ସମସ୍ତ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ଏବଂ ମୋର ଛୋଟ ଛୋଟ ଛାତ୍ରଛାତ୍ରୀମାନେ, ମୁଁ ଆଜିର ଦିନରେ ଆପଣମାନଙ୍କୁ ଆଜି ଦେଶ ତାର 77ତମ ଗଣତନ୍ତ୍ର ଦିବସକୁ ମହା ଆଡ଼ମ୍ବରରେ ଦିଲ୍ଲୀ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସ୍ୱାଧୀନତାର ସ୍ୱାଦ ଆମେ ଚାଖି ପାରିନଥିଲେ। ତାର କାରଣ, ଆମ ପାଖେ ଆମକୁ ଚଳେଇବା ପାଇଁ, ଆମକୁ ଶାସନ କରିବା ପାଇଁ ଆମର ସମ୍ବିଧାନ ନଥିଲା ଓ ପ୍ରାୟ 565 ଦେଶୀୟ ରାଜ୍ୟ ଆମ ସ୍ୱାଧୀନତାରେ ଭାଗ ନେଇନଥିଲେ। ଆମ ଦେଶର ପ୍ରଥମ ହୋମ୍ ମିନିଷ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଆମ ଦେଶର ପ୍ରଥମ ଭିଡ଼ିଓ କରୁଛୁ, ଟିକେ ପାଖକୁ ଯାଉନ। ଗଭର୍ଣ୍ଣର ଜେନେରାଲ ସେ ଯୋଉ ଲର୍ଡ ମାଉଣ୍ଟ ବ୍ୟାଟନଙ୍କ ସାହାଯ୍ୟରେ, ପଟେଲଙ୍କର ବଳିଷ୍ଠ ନେତୃତ୍ୱରେ ଏହି 565 ରାଜ୍ୟକୁ ଭାରତ ବର୍ଷରେ ସମ୍ମିଳିତ କରାଯାଇଥିଲା, ଯଥା ମହୀଶୂର, ହାଇଦ୍ରାବାଦ, କାଶ୍ମୀର। ଏଇଭଳି ପ୍ରାୟ 565 ରାଜ୍ୟ ଆମ ସାଙ୍ଗରେ ନଥିଲେ। ଆମର ଯେଉଁ ଆଜି ଏଡ଼େ ସୁନ୍ଦର ମାନଚିତ୍ର ଆପଣମାନେ ଦେଖୁଛନ୍ତି, ସେତେବେଳେ ଏହା ଏଇଭଳିଆ ନଥିଲା। ଏହା ବହୁତ କଠିନ କାର୍ଯ୍ୟ ଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବଳିଷ୍ଠ ନେତୃତ୍ୱରେ ଏକୁ ସମ୍ପାଦନ କରାଯାଇଥିଲା। ସେଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇଙ୍କୁ ଲୌହ ମାନବର ଉପାଧି ଦିଆଯାଇଥିଲା। ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଚାହିଁଲେ ଏକ ସମ୍ବିଧାନ, ନିଜସ୍ୱ ସମ୍ବିଧାନ କରିବା ପାଇଁ। ସେଥିପାଇଁ ସେ ପ୍ରାୟ 299 ମେମ୍ବରକୁ ନେଇ ଏକ ସମ୍ବିଧାନ ସଭା ପ୍ରସ୍ତୁତ କରିଥିଲେ, ଯାହାର ନେତୃତ୍ୱ ଡକ୍ଟର ଆମ୍ବେଦକରଙ୍କୁ ଦିଆଯାଇଥିଲା। ପୃଥିବୀର ପ୍ରାୟ 60ଟି ଦେଶର ସମ୍ବିଧାନକୁ ତନ୍ନ ତନ୍ନ ପରୀକ୍ଷା କରି, ବାରମ୍ବାର ତାକୁ ଅଧ୍ୟୟନ କରି, ଆମ ଭାରତବାସୀଙ୍କ ପାଇଁ ଯାହା ସମୀଚୀନ ତାକୁ ଆମ ସମ୍ବିଧାନରେ ଗ୍ରହଣ କରି 1949 ମସିହା ନଭେମ୍ବର ମାସ 26 ତାରିଖରେ ଭାରତ ସରକାରଙ୍କୁ ହସ୍ତାନ୍ତର କରିଥିଲେ। ଏହା ଏକ ହସ୍ତଲିପି ସମ୍ବିଧାନ ଥିଲା, ମାନେ ଧଳା କାଗଜରେ ହାତରେ ଲେଖା ହେଇଥିଲା ସମ୍ବିଧାନ, ଯେଉଁଥିରେ 90,000 ଶବ୍ଦ ପ୍ରୟୋଗ କରାଯାଇଥିଲା। ପିଲାମାନେ, ସେଇ ଦିବସକୁ ମନେ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ପ୍ରତି ଜାନୁଆରୀ ମାସ 26 ତାରିଖରେ ଗଣତନ୍ତ୍ର ଦିବସ ପାଳନ କରାଯାଇ ସେଇ ପବିତ୍ର ଦିବସକୁ ମନେ ରଖାଯାଇଅଛି। ହଉ, ସେ ଯାହା ହଉ, ଆମେ ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମୋର ଉପଦେଶ, ସେମାନେ ଦେଶ ଜାତି ଗଠନରେ ବ୍ରତୀ ହୁଅନ୍ତୁ। ଶୃଙ୍ଖଳିତ, ସ୍ୱାଧୀନତା ସ୍ୱାଧୀନ ସ୍ୱାଧୀନବାଦୀ ଓ ଶିକ୍ଷା ଗ୍ରହଣୀୟ ହୁଅନ୍ତୁ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ କର୍ମଚାରୀମାନେ ସମୟବର୍ଦ୍ଧିତ, କର୍ମନିଷ୍ଠ, ପରିଶ୍ରମୀ ହୋଇ ଏ ସ୍କୁଲର ସେବା କରନ୍ତୁ। ଶେଷରେ ମୁଁ ଆପଣମାନଙ୍କୁ ଆମ ସ୍କୁଲ ତଥା ଆମର ମାନସ ପୁତ୍ରକୁ ଆପଣମାନେ ଯତ୍ନ ସହକାରେ ଯତ୍ନ ନିଅନ୍ତୁ ଏବଂ ସମୟ ଉପଯୋଗୀ ଶିକ୍ଷାଦାନ କରି ଏ ସ୍କୁଲକୁ ଏ ଅଞ୍ଚଳରେ ଏକ ପ୍ରତିଷ୍ଠିତ ସ୍କୁଲ ଭାବେ ଗଣନା କରାନ୍ତୁ ଏବଂ ନିଜେ ମଧ୍ୟ ଗର୍ବ ଅନୁଭବ କରନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ।